ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ହିନ୍ଦ। ତ ବର୍ତ୍ତମାନ ବାହାରି ସାରିଛି ଆଇଆରବି ଓଏସଏବିର 1360 ପୋଷ୍ଟ, ଆମେ ସମସ୍ତେ ଜାଣିଛେ। ଆଉ ତାର ଫର୍ମ ଫିଲ୍ଅପ୍ ପକାଇବା ପାଇଁ ଡେଟ୍ ଏକ୍ସଟେଣ୍ଡ ହେଇଛି 15 ଦିନ, ସେଇଟା ବି ସମସ୍ତେ ଜାଣିଛେ। ଯେଉଁ ଏକ୍ସଟେଣ୍ଡ ହେଇଛି 15 ଦିନ, ତ ସେଇ 15 ଦିନ ଫାଇଦା ଆପଣ କ'ଣ କରିବେ ନା, ଯେଉଁ ସବଜେକ୍ଟ ଆପଣଙ୍କୁ ୱିକ୍ ଅଛି, ସେଇ ସବଜେକ୍ଟରେ ଧ୍ୟାନ ଦେବେ। 15 ଦିନ ପୁରା ଫୁଲଫିଲ୍ କରିକି ସେଇ ସବଜେକ୍ଟରେ ପୁରା ଗୁରୁତ୍ୱ ଦେଇକି ସେ ଜବଟାକୁ ଷ୍ଟ୍ରଙ୍ଗ କରିବେ। ତା ସହିତ ଆମର କ୍ୟାଟେଗୋରୀ ଦେଖିବାକୁ ଗଲେ ଏସଇବିସି, ୟୁଆର୍, ଏସସି, ଏସଟି ଯାହା ବି ଆମର ରହିଲା, ତାକୁ ଛାଡ଼ିକି ଯଦି ପିଲାଙ୍କୁ ଲେବୁଲ୍ ଅନୁସାରେ ଆମେ ଗଣତି କରିବା, ତ ପିଲାଙ୍କ କ୍ୟାଟେଗୋରୀ ହେଉଛି ତିନି ପ୍ରକାର। ଗୋଟେ ହାଇ ଷ୍ଟାଣ୍ଡାର୍ଡ଼, ଗୋଟେ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼, ତା ତଳ ହେଉଛି ଲୋ ଷ୍ଟାଣ୍ଡାର୍ଡ଼। ତ ବର୍ତ୍ତମାନ ଆଜିର ବିଷୟବସ୍ତୁ ହେଉଛି କଟକ ଆଉ ଭୁବନେଶ୍ୱର ଯେଉଁ ପୋଷ୍ଟ ବାହାରିଛି, ତାର କେତେ କ'ଣ ଯିବ ଭ୍ୟାକେନ୍ସି, କେତେ କ'ଣ ପରସେଣ୍ଟେଜ୍ ଯିବ ମାର୍କଟା, ଯେଉଁଟାକି ଆପଣଙ୍କ ଜାଣିପାରିବେ ଯେ କେତେ ମାର୍କ ଗଲେ ଆପଣ ଏଇଠି ପକାଇବା ପାଇଁ। ଯଦି ଆପଣ ଏଇଠି ପକେଇଛନ୍ତି ଫର୍ମ, ତ ସେଠି ଆପଣ ପକେଇଲେ ଆପଣ ଫୁଲଫିଲ୍ ହେଇପାରିବେ, 100% ଆପଣ ରାଇଟ୍ ରହିପାରିବ କି ରହିପାରିବନି। ତ ଏଇ ଯେଉଁ ଦ୍ୱନ୍ଦ୍ୱରେ ଆପଣ ବଞ୍ଚନ୍ତି, ତ ଟୋଟାଲ୍ ଆଜି ଭିଡ଼ିଓରେ ଆମେ ଜାଣିବାକୁ ପାଇବା। ତ ବର୍ତ୍ତମାନ ମୁଁ ଯେଉଁ କହିଲି, ଆମକୁ ଷ୍ଟାଣ୍ଡାର୍ଡ଼ ଯେଉଁ ତିନି ପ୍ରକାର ଷ୍ଟାଣ୍ଡାର୍ଡ଼ ରହିଛି, ହାଇ ଷ୍ଟାଣ୍ଡାର୍ଡ଼, ଲୋ ଷ୍ଟାଣ୍ଡାର୍ଡ଼, ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼। ପିଲାମାନେ, ଖାସ୍ କରିକି ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଆଉ ଲୋ ଷ୍ଟାଣ୍ଡାର୍ଡ଼ ପିଲାମାନେ, ଯେଉଁମାନଙ୍କ ଫିଜିକାଲି ବହୁତ ପ୍ରେସର୍ କରିପାରନ୍ତି ଆଉ ମେଣ୍ଟାଲି ତାଙ୍କ ଟିକେ ୱିକ୍ ଥାଏ। ଆଉ ହାଇ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କର ମେଣ୍ଟାଲି ପୁରା ଡେଭଲପ୍, କିନ୍ତୁ ଫିଜିକାଲି ଟିକେ ୱିକ୍ ଥାନ୍ତି। ଖାସ୍ କରି ପାଠପଢ଼ା ଯେଉଁମାନେ, ସେମାନେ ଟିକେ ହାଇ ଷ୍ଟାଣ୍ଡାର୍ଡ଼ ଲେବୁଲଟା ଟିକେ ଅଧିକା ଥାଏ ପାଠପଢ଼ାର। ସମସ୍ତଙ୍କ ପାଠପଢ଼ା ଯେହେତୁ ହୁଏନି, କାହା ଟିକେ ହାଇ ଥାଏ, କାହା ଟିକେ ଲୋ ଥାଏ। ତ ସେଇ ଅନୁସାରେ ଆପଣ ଜାଣିପାରୁଥିବେ ଆପଣଙ୍କ ଷ୍ଟାଣ୍ଡାର୍ଡ଼ଟା ହାଇ ଅଛି କି ଲୋ ଅଛି କି ମିଡ଼ିଲ୍ ଅଛି। ଖାସ୍ କରି ଯେଉଁ ଆଇଆରବି ଓଏସଏବି ପୋଷ୍ଟ ବାହାରିଛି, ସବୁଠୁ ବେଷ୍ଟ ହେଉଛି ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁକା। କାହିଁକି ନା ସେମାନେ ପାଠପଢ଼ା ବି ଗୁରୁତ୍ୱ ଦେଇପାରିବେ, ତା ସହିତ ଫିଜିକାଲ ବି ଗୁରୁତ୍ୱ ଦେଇପାରିବେ। ଆଉ ଲୋ ଷ୍ଟାଣ୍ଡାର୍ଡ଼ ପାଇଁକା ଫିଜିକାଲ ପୁରା ଗୁରୁତ୍ୱ ଦେଇପାରିବେ ଆଉ ପାଠପଢ଼ା ଟିକେ ଟିକେ କଷ୍ଟ ଆସିବ। କିନ୍ତୁ ହାଇ ଷ୍ଟାଣ୍ଡାର୍ଡ଼ ପାଇଁକା ପାଠପଢ଼ା ଫୁଲ୍ ଷ୍ଟ୍ରଙ୍ଗ, କିନ୍ତୁ ଫିଜିକାଲ କରିବା ପାଇଁ ଟିକେ କଷ୍ଟ ଆସିବ। ତ ବର୍ତ୍ତମାନ ଯେଉଁ ଏସ୍ ଭୁବନେଶ୍ୱର ଆଉ କଟକରେ ଯେଉଁ ଏସ୍ଏସ୍ବି ଆଉ ସେଭେନ୍ଥ ଏସ୍ ଯେଉଁ ପୋଷ୍ଟ ବାହାରିଛି, ଭ୍ୟାକେନ୍ସି ଅଛି, ତ ବର୍ତ୍ତମାନ ଯେଉଁ ନୂଆ ନୂଆ ପିଲା ଯେତେବେଳେ ବି ପକାଉଛନ୍ତି, ନୂଆ ନୂଆ ପିଲା ଯେତେ ବି ପ୍ରିପାରେସନ୍ ହେଉଥିବେ, ତ ସମସ୍ତେ ଚାହୁଁଥିବେ କ'ଣ ନା, ଆମେ ବାହାରେ ପକେଇବୁ, ଶୀଘ୍ର ଚାକିରି କରିଦେବୁ। ଶୀଘ୍ର ଚାକିରି କଲା ପରେ ଆମେ ଖାସ୍ କରିକି କେମିତି ନିଜ ଗୋଡ଼ରେ ନିଜ ଠିଆ ହେଇକି ନିଜ ପରିବାର ପୋଷିବୁ। ଯାହା ବି ଆପଣଙ୍କ ଲକ୍ଷ୍ୟ ଅଛି, ଯାହା ଫଳରେ ଆପଣ ଗୋଲ୍ ରଖିଥିବେ, ଯାହା ବି ଆମର ଏମ୍ ରଖିଥିବେ, ତାକୁ ଫୁଲଫିଲ୍ କରିବା ପାଇଁ ଆପଣ ଲାଗିବ ଯେଉଁ କାହିଁ ନା ମୁଁ କାହିଁ ପାଖରେ ରହିବି, କାହିଁ ଦୂରରେ ନ ରହିବି, ଆଗ ମୁଁ ସେଟେଲ୍ ହେଇଯାଏ। ସମସ୍ତେ ସେଟେଲ୍ ହେବା ପାଇଁ ଚିନ୍ତା କରିବେ। ତ କଟକ ଯେଉଁ ଭୁବନେଶ୍ୱର ଯେଉଁ ପୋଷ୍ଟ ରହିଲା, ସେଇ ସେଟେଲ୍ ତ ସମସ୍ତେ ପଳେଇବା ନା। ସମସ୍ତେ ଆମେ କରିବା, ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା। ତ କଟକ ଭୁବନେଶ୍ୱର ପିଲା କୁଆଡ଼େ ଯିବେ? ସମସ୍ତେ ଆମେ କହିବା ଯେ ସବୁ ନିଜ ଗୋଡ଼ରେ ନିଜେ ଠିଆ ହେବା। ଆମର ଟିକେ କ୍ୱାଲିଟି ଅଛି, ପାଠପଢ଼ା ଯେତିକି ଅଛି ଆଉ ଫିଜିକାଲ ବି ଟିକେ ଅଛି, ତ ଆମେ ବାହାରେ ପକେଇଦେଲେ ଆମେ ଫୁଲଫିଲ୍ ହେଇଯିବା। ସମସ୍ତେ ଯଦି ଏଇ ଚିନ୍ତାଧାରା କରିବା, ତାହେଲେ କଟକ ଭୁବନେଶ୍ୱର ପିଲା କ'ଣ କରିବେ? ହାଇ ଷ୍ଟାଣ୍ଡାର୍ଡ଼ ତ ସମସ୍ତେ କହିବେ କ'ଣ, କଟକ ଭୁବନେଶ୍ୱର ପିଲା, କଟକ ଭୁବନେଶ୍ୱର ପୋଷ୍ଟ ବାହାରିଛି ମାନେ ସବୁ ହାଇ ଷ୍ଟାଣ୍ଡାର୍ଡ଼ ପିଲା ପକେଇବେ। ହାଇ ଷ୍ଟାଣ୍ଡାର୍ଡ଼ ପିଲା ପକେଇ ସେମାନେ ସବୁ ଫୁଲଫିଲ୍, ମାନେ ତାଙ୍କ ରିଟିନ୍ ସବୁ ଭଲ କରିଦେବେ, ତାପରେ ସେମାନେ ପୋଷ୍ଟ ନେଇଯିବେ। ଏଇଟା ମୁଣ୍ଡରେ ଭର୍ତ୍ତି କରିବା କଥା ଯେ ଏଥରକ ମାଗିଛି 6 ମିନିଟ୍ ଭିତରେ ଆପଣଙ୍କର ରନିଂ। ଆଉ 6 ମିନିଟ୍ ଭିତରେ ରନିଂ କରିବା ଏତେ ସହଜ କଥା ନୁହେଁ। ତା ସହିତ 4.5 ପୁଣି ହାଇ ଜମ୍ପ, ଲଙ୍ଗ ଜମ୍ପ ତ 13 ଫୁଟ ସିଏ ମାନେ ସେ ମାରିଦେବ ନର୍ମାଲ ବି ଆପଣ ପ୍ରାକ୍ଟିସ୍ କଲେ। କିନ୍ତୁ 6 ମିନିଟ୍ ଭିତରେ ରନିଂ ଆଉ ହାଇ ଜମ୍ପ ଯେଉଁ 4.5 ଫୁଟ ରହିଛି, ସେଇଟା ଯଦି ଆମେ ଏଇଠି ଆଲୋଚନା କରିବା, ଯଦି ଜଣେ ପିଲା ଗୋଟେ 90% ରଖୁଛି ନା, 100ରୁ 90 କି 85 ରଖୁଛି, ତ ସିଏ ଫୁଲଫିଲ୍ କରିପାରିବ ତ ବହୁତ ରେୟାର, 100ରେ ଗୋଟେ। ବହୁତ ରେୟାରଲି ଯେଉଁମାନେ ଏତେ କୋଶ୍ଚିନ୍ ମାର୍କ ରଖିପାରୁଛନ୍ତି, 80, 90, ସେମାନେ ବହୁତ କମ୍। ଆପଣ ଫିଜିକାଲରେ 100% ମୁଁ ଦେଇ କହିବି, ବହୁତ ଫିଜିକାଲରେ ସେମାନେ କଟି ଯାଇପାରିବେ ଆଉ କଟିଯିବେ ବି। ତେଣୁକରି ଆପଣ ଭାବିପାରୁଥିବେ ଯେ କଟକ ଭୁବନେଶ୍ୱର ଅଛି ମାନେ 80, 85 ଧରିବ ନାଇଁ, ଆମେ ବାହାରକୁ ପଳେଇବା, ତ ସେଇଟା ନୁହେଁ। ତ ଆମ ପାଖାପାଖି ସବୁକିଛି ମିଡ଼ିଲରେ ରହିବା ଦରକାର। ପାଠପଢ଼ା ଟିକେ ହେଉଥିବ, ଫିଜିକାଲ ବି ଟିକେ ରହୁଥିବ। ପାଠପଢ଼ା 60% ହେଲେ ଫିଜିକାଲ 40% ବର୍ତ୍ତମାନ ଦରକାର। ଆଗରୁ ଥିଲା କ'ଣ, ଫିଜିକାଲି 70%, ପାଠପଢ଼ା 30%। କିନ୍ତୁ ବର୍ତ୍ତମାନ 60-40 ହେଇଯାଇଛି। 60% ପାଠପଢ଼ା, 40% ହେଉଛି ଆପଣଙ୍କର ଫିଜିକାଲି। 60% ପାଠପଢ଼ା ଯଦି ଆପଣ ଦେଖିବାକୁ ଗଲେ, ଯଦି ଆପଣ 60, 65 କି 60ରୁ 70 ବିଷୟରେ ଆପଣ ଯଦି ରଖୁଛନ୍ତି ମାର୍କ, ତାହା ସହିତ ଯଦି ଫିଜିକାଲ ଆପଣ ମେଣ୍ଟେନ୍ କରି ରହିପାରିଲେ ନା, 60, 70 ମାର୍କ ରଖୁଥିବେ, ତା ସହିତ ଫିଜିକାଲଟା ଆପଣ କରିପାରୁଥିବେ, 6 ମିଟର ରନିଂ କରିପାରୁଥିବେ, ଉଠି 4.5 ବି ମାରିପାରୁଥିବେ, ତ ଆପଣ କରେକ୍ଟ କ୍ୟାଣ୍ଡିଡେଟ୍ ହେଇପାରିବେ କଟକ ଭୁବନେଶ୍ୱର ପାଇଁକା। ବେଷ୍ଟ ପୋଷ୍ଟ ପାଇଁକା ଆପଣ ଆଭେଲେବୁଲ୍ ହେଇପାରିବେ ନେବା ପାଇଁକା। ଆଉ ସେଇମାନେ ହିଁ ପ୍ରପର୍ ପୁରା ପ୍ଲାନିଂ ସହ ସେମାନେ ବି ଆଚିଭ୍ କରିପାରିବେ କଟକ ଭୁବନେଶ୍ୱର ପୋଷ୍ଟ। କାରଣ କଟକ ଭୁବନେଶ୍ୱର ପୋଷ୍ଟ ପକାଇବା ପାଇଁକା ଭୟ କରନ୍ତି ପିଲାମାନେ। କାହିଁକିନା ଆମର ଗୋଟେ ଗୋଲ୍ ଆଚିଭ୍ କରିବାର ଅଛି, ଆମେ ଦୂରକୁ ପଳେଇବୁ, ସମସ୍ତେ ଦୂରକୁ ପଳେଇବୁ। ଆଉ ଯଦି ସମସ୍ତେ ଦୂରକୁ ପଳେଇବ, ପାଖରେ ପୁଣି ରହିବ କିଏ? ଆମେ ଡରୁଛେ କ'ଣ? ପାଠ ପଢ଼ା ନେଇ ଡରୁଛେ, କାଳେ ହାଇ ପଳେଇବ କି, କାଳେ ଲୋ ପଳେଇବ। ଯଦି ବି ହାଇ ଗଲା, ଆମର ତ କ୍ୱାଲିଫିକେସନ୍ ମାର୍କ ଅଛି ନା 35। ଯଦି ଆମେ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଜର୍ଣ୍ଣି ଷ୍ଟାର୍ଟ ହେଇଛି, 20-21 ବର୍ଷ ଜର୍ଣ୍ଣି ଷ୍ଟାର୍ଟ ହେଇଛି, ଆରେ ଥରେ ଦିଅ, ଥରେ ଆଟେଣ୍ଡ କର, ଥରେ ଆଟେଣ୍ଡ କର, ତାପରେ ଆମେ ଜାଣିପାରିବ କେତେ କ'ଣ ଯାଉଛି। କିନ୍ତୁ ଯଦି ରିଅଲ୍ ଅନୁସାରେ ଦେଖିବାକୁ ଗଲେ, ଆପଣ ଯଦି ଫିଜିକାଲି ୱିଥ୍ ମେଣ୍ଟାଲି ଟିକେ କମ୍ ପରେ ରହୁଛି ନା, ମାନେ 50-50, ତାହେଲେ ଆପଣ ବେଷ୍ଟ ହେବ ସେଭେନ୍ଥ ଓଏସ୍ଏସ୍ବି, ଏସ୍ଏସ୍ବି, ଆପଣ କଟକ ଭୁବନେଶ୍ୱର ଯେଉଁ ପୋଷ୍ଟ ବାହାରିଛି ପକାଇବା ପାଇଁ ବେଟର୍ ହେବ। ଆଉ ସେଇଠି ପକାଇବେ। ପାଖାପାଖି ଯଦି ଆପଣ 60-70 ରଖୁଛନ୍ତି, ଆପଣ ଫୁଲଫିଲ୍। କାହିଁକି ନା ଦେଇ ଦେଇଛେ ତ 35% ଏସ୍ଇବିସି ଆଉ you R 60, 35 mark. SEBC you ଆର୍ ପାଇଁକା 35 ମାର୍କ ଟୋଟାଲ୍ ରହୁଛି। ସେଇ 35 ମାର୍କଟା ହେଉଛି ଆପଣ କ୍ୱାଲିଫିକେସନ୍ ମାର୍କ। 35 ମାର୍କ କ୍ୱାଲିଫାଏ କଲା ପରେ ତ ଆପଣ ରିଟିନ୍ କ୍ୱାଲିଫାଏ କଲା ପରେ ଆପଣ ଫିଜିକାଲ୍ ପାଇଁକା ପୁରା ଇଲିଜିବଲ୍ ହେଇଗଲେ। ତ ଆପଣ ଆଉ ଫିଜିକାଲ୍ ଦେଇପାରିବେ। ତ ଆପଣ ଚେଷ୍ଟା କରିବେ 60ରୁ 70 ମାର୍କ ଭିତରେ ଯଦି ଆଣୁଛନ୍ତି ଅଧିକା, ତାହେଲେ ବହୁତ ବଢ଼ିଆ କଥା। ତ 60-70 ମାର୍କ ଯଦି ଆଣୁଛନ୍ତି ନା, ତ ଆପଣ ପୁରା ଏକ ନମ୍ବରରେ ରହିବେ ସେ କଟକ ଭୁବନେଶ୍ୱର ପୋଷ୍ଟ ପାଇଁ। ତ ଆପଣ ଜାଣିପାରୁଥିବେ ଯେ ସମସ୍ତେ ଆମେ ଦୂରକୁ ପଳେଇବା, ପାଖେ ରହିବ କି? ତେଣୁ ମାଇଣ୍ଡଲି ପ୍ରିପେୟାର ରୁହନ୍ତୁ ଆଉ ପାଠପଢ଼ା ଧ୍ୟାନ ଦିଅନ୍ତୁ। ତେଣୁ ଆପଣଙ୍କ ଉପରେ ନିଷ୍ପତ୍ତି ରହିଲା, ଆପଣ କଟକ ଭୁବନେଶ୍ୱର ପକାଇବେ ନା ବାହାରେ ପକାଇବେ। ତ ରହୁଛି, ପୁଣି ଦେଖା ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ସେତିକି ଏନକରେଜ୍ କରେଇଥିବ, ମାଇଣ୍ଡଲି ପୁରା ସେଟଅପ୍ ପୁରା ଷ୍ଟ୍ରଙ୍ଗ କରେଇଥିବ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରି ସାର ଭଲ ପାଇବା ଦେବେ। ରହୁଛି, thank you, Jay Jagannath, Jay Hind, good night.